ନ୍ୟୁଜିଲାଣ୍ଡ ହାତରୁ T20 ବିଶ୍ୱକପ୍ ଟ୍ରଫି ଖସିଯାଇଛି। ଆନ୍ତର୍ଜାତୀୟ କ୍ରିକେଟ୍ ପରିଷଦ ଦ୍ୱାରା ପରିଚାଳିତ ପୁରୁଷ T20 ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ଚାମ୍ପିୟନ୍ ହୋଇଛି। ଏହି ବିଜୟ ସହିତ ଅଷ୍ଟ୍ରେଲିଆର ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଛି। ଦୁବାଇ ଆନ୍ତର୍ଜାତୀୟ କ୍ରିକେଟ୍ ଷ୍ଟାଡିୟମ୍ରେ ରବିବାର ନ୍ୟୁଜିଲାଣ୍ଡକୁ 8 ୱିକେଟ୍ରେ ପରାସ୍ତ କରି କଙ୍ଗାରୁ ଦଳ ପ୍ରଥମ ଥର ପାଇଁ T20 ବିଶ୍ୱକପ୍ ଚାମ୍ପିୟନ୍ ହେବାର ଗୌରବ ଅର୍ଜନ କରିଛି। ଅଷ୍ଟ୍ରେଲିଆ 18.5 ଓଭରରେ 2ଟି ୱିକେଟ୍ ହରାଇ 173 ରନ୍ର ବିଜୟ ଲକ୍ଷ୍ୟକୁ ହାସଲ କରିଛି। ଅଷ୍ଟ୍ରେଲିଆର ଇନିଂସ ଆରମ୍ଭ କରିଥିଲେ ଡେଭିଡ୍ ୱାର୍ଣ୍ଣର ଓ ଅଧିନାୟକ ଆରୁନ୍ ଫିଞ୍ଚ। ଆରମ୍ଭରୁ ଧୀମା ଗତିରେ ଖେଳିଥିଲେ ଫିଞ୍ଚ, କ୍ରିଜ୍ରେ ଅଧିକ ସମୟ ପର୍ଯ୍ୟନ୍ତ ରହିପାରିନଥିଲେ। ସେ 7ଟି ବଲ୍ର ସାମ୍ନା କରି ଗୋଟିଏ ଚୌକା ସହାୟତାରେ ବ୍ୟକ୍ତିଗତ ଭାବେ ଦଳ ପାଇଁ 5 ରନ୍ର ଯୋଗଦାନ ଦେଇଥିଲେ। ଟ୍ରେଣ୍ଟ ବୋଲ୍ଟଙ୍କ ବଲ୍ ଡାରେଲ୍ ମିଚେଲ୍ଙ୍କୁ କ୍ୟାଚ୍ ଦେଇ ଫାବଲିୟନ୍ଙ୍କୁ ଫେରିଆସିଥିଲେ। ଅଷ୍ଟ୍ରେଲିଆ 15 ରନ୍ରେ ପ୍ରଥମ ୱିକେଟ୍ ହରାଇଥିବା ବେଳେ 107 ରନ୍ରେ ଦ୍ୱିତୀୟ ୱିକେଟ୍ ଭାବେ ୱାର୍ଣ୍ଣର ଆଉଟ୍ ହୋଇଥିଲେ। କିନ୍ତୁ ଆଉଟ୍ ହେବା ପୂର୍ବରୁ ୱାର୍ଣ୍ଣର 38ଟି ବଲ୍ ଖେଳି 4ଟି ଚୌକା ଓ 3ଟି ଛକା ବଳରେ 53 ରନ୍ ସଂଗ୍ରହ କରିଥିଲେ। ସେ ବୋଲ୍ଟଙ୍କ ଦ୍ୱାରା ଆଉଟ୍ ହୋଇଥିଲେ। ଏହାପରେ ମିଚେଲ୍ ମାର୍ସ 77 ଏବଂ ଗ୍ଲେନ୍ ମ୍ୟାକ୍ସୱେଲ୍ 28 କ୍ରିଜ୍ରେ ରହି ଲକ୍ଷ୍ୟ ପୂରଣ କରି ଦଳକୁ ବିଜୟ ଦେଇଥିଲେ। ଟସ୍ ଜିତି ଅଷ୍ଟ୍ରେଲିଆ ପ୍ରଥମ ବୋଲିଂ ନିଷ୍ପତ୍ତି ନେଇଥିଲା। ଟସ୍ ଜିତିବା ପରେ କିୱି ଦଳକୁ କଙ୍ଗାରୁ ଟିମ୍ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଅଧିନାୟକ କେନ୍ ୱିଲିୟମ୍ସନ୍ଙ୍କ 85 ରନ୍ ଯୋଗୁଁ ନ୍ୟୁଜିଲାଣ୍ଡ ନିର୍ଦ୍ଧାରିତ 20 ଓଭରରେ 4ଟି ୱିକେଟ୍ ହରାଇ 172 ରନ୍ କରିଥିଲା। କେନ୍ ୱିଲିୟମ୍ସନ୍ ନ୍ୟୁଜିଲାଣ୍ଡ ପାଇଁ ସର୍ବାଧିକ ବ୍ୟକ୍ତିଗତ ସ୍କୋର କରିଥିଲେ। ସେ 48ଟି ବଲ୍ର ସାମ୍ନା କରି 10ଟି ଚୌକା ଏବଂ 3ଟି ଛକା ମାରି 177.8 ହାରରେ 85 ରନ୍ ସଂଗ୍ରହ କରିଥିଲେ। ନ୍ୟୁଜିଲାଣ୍ଡର ଇନିଂସ ଆରମ୍ଭ କରିଥିଲେ ମାର୍ଟିନ୍ ଗପ୍ଟିଲ୍ ଓ ଡାରେଲ୍ ମିଚେଲ୍। ଉଭୟ ବ୍ୟାଟ୍ସମ୍ୟାନ୍ ପ୍ରଥମ ୱିକେଟ୍ ପାଇଁ ଦମଦାର ପ୍ରଦର୍ଶନ ଆରମ୍ଭ କରିଥିଲେ। ନ୍ୟୁଜିଲାଣ୍ଡ 3.5 ଓଭରରେ 28 ରନ୍ରେ ଡାରେଲ୍ଙ୍କୁ ହରାଇଥିଲା। ଡାରେଲ୍ ଆଉଟ୍ ହୋଇଯିବା ପରେ ନ୍ୟୁଜିଲାଣ୍ଡ ପରବର୍ତ୍ତୀ 4 ଓଭରରେ ମାତ୍ର 10 ରନ୍ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦଳର ଖେଳାଳିମାନେ ଲୟରେ ଖେଳିଥିଲେ। ସ୍କୋର 76 ରନ୍ରେ ଅଷ୍ଟ୍ରେଲିଆର ଦ୍ୱିତୀୟ ଶିକାର ହୋଇଥିଲେ ମାର୍ଟିନ୍ ଗପ୍ଟିଲ୍। ସେ 35ଟି ବଲ୍ ଖେଳି 3ଟି ଚୌକା ସହାୟତାରେ 28 ରନ୍ ସଂଗ୍ରହ କରିଥିଲେ। ନ୍ୟୁଜିଲାଣ୍ଡ 144 ରନ୍ରେ ଗ୍ଲେନ୍ ଫିଲିପ୍ସ ଏବଂ 148 ରନ୍ରେ ୱିଲିୟମ୍ସନ୍ଙ୍କୁ ହରାଇଥିଲା। ଫିଲିପ୍ସ ବ୍ୟକ୍ତିଗତ ଭାବେ 18 ରନ୍ ସଂଗ୍ରହ କରିବା ପାଇଁ 17ଟି ବଲ୍ର ସାମ୍ନା କରିଥିଲେ। ଏଥିରେ ଗୋଟିଏ ଚୌକା ଓ ଛକା ସାମିଲ ଥିଲା। ଜେମ୍ସ ନିଶାମ ଓ ଟିମ୍ ସେଫର୍ଟ ଅପରାଜିତ ପାବାଲିୟନ୍ଙ୍କୁ ଫେରିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ଜୋସ୍ ହାଜେଲ୍ଉଡ୍ 3ଟି ୱିକେଟ୍ ନେଇଥିଲେ।